ଆସନ୍ତା 30 ତାରିଖ ହେଉଛି ରବି ଧାନ ସଂଗ୍ରହର ଶେଷ ତାରିଖ। ଏହାପରେ ଆଉ ତାରିଖ ବଢ଼ିବ ନାହିଁ। ଆଜି ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ରବି ଧାନ ସଂଗ୍ରହ ଲାଗି ତାରିଖ ବଦଳାଇବା କାମ କେନ୍ଦ୍ର ସରକାରଙ୍କର। ତାରିଖ ବଢ଼ିବା ନେଇ କେନ୍ଦ୍ର ସହିତ କୌଣସି ଆଲୋଚନା ହୋଇନାହିଁ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 17,43,000 ମେଟ୍ରିକ୍ ଟନ୍ ରବି ଧାନ ସଂଗ୍ରହ ହୋଇସାରିଲାଣି। ଆଉ 2-3 ଦିନ ସମୟ ଅଛି, ତେଣୁ ଧାନ ସଂଗ୍ରହକୁ ସ୍ପିଡ୍ କରାଯାଉଛି। କାହାର ଟୋକେନ୍ ଯେଭଳି ନଷ୍ଟ ନ ହେଉ, ସେଥିପ୍ରତି ଆମେ ଚାଷୀଙ୍କ ସହିତ ଆଲୋଚନା କରି ଅଭିଯୋଗ ବି ଶୁଣୁଛୁ। ସେଭଳି ଖାଦ୍ୟ ସୁରକ୍ଷା କାର୍ଡ ପାଇଁ ଇ କେୱାଇସି କରିବାର ଶେଷ ତାରିଖ ଜୁନ୍ 30 ବୋଲି ମନ୍ତ୍ରୀ କହିଛନ୍ତି। 17,43,000 ଆଉ ମେଟ୍ରିକ୍ ଟନ୍ ଆଉ ଧାନ ପ୍ରୋକ୍ୟୁରମେଣ୍ଟ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି। ଆଉ ଗତ ବର୍ଷ ମାତ୍ର 12,40,000 ମେଟ୍ରିକ୍ ଟନ୍ କିଣା ହେଇଥିଲା। ଏ ବର୍ଷ ବହୁତ ଅଧିକ କିଣା ସରିଲାଣି। ଫିର୍ ବି ଆହୁରି ଏଇ 2 ଦିନ ଭିତରେ ତାକୁ ସ୍ପିଡ୍ କରାଯାଉଛି। ଯୋଉଠି ଯୋଉଠି କୃଷକମାନଙ୍କର ଧାନ ରହିଯାଇଛି, ଟୋକନ ଲାପ୍ସ କାହାର ନ ହଉ, ଇଏ ଆମର ଚିନ୍ତା। ସେଥିପାଇଁ କିଛି କୃଷକମାନଙ୍କ ସହିତ ମଣ୍ଡିରେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି, ତାଙ୍କ ଅଭିଯୋଗ ସବୁ ଶୁଣୁଥିଲି। ମୁଁ ଭାବୁଛି 100% ପ୍ରୋକ୍ୟୁରମେଣ୍ଟ ଆଚିଭ୍ ଆମ ଡିପାର୍ଟମେଣ୍ଟ କରିବ। ନାଇଁ, ଆମେ ବଢ଼େଇବା କାମ ଆମର ନୁହେଁ ବା ବଢ଼େଇ ପାରିବୁନି ଆମେ। କେନ୍ଦ୍ର ବଢ଼େଇବ, କେନ୍ଦ୍ର କିନ୍ତୁ ବଢ଼େଇବ ନାହିଁ। ଆପଣଙ୍କର ଜୁନ୍ ଲାଷ୍ଟ ତାରିଖ, ଲାଷ୍ଟ 30 ତାରିଖ ଫାଇନାଲ, ଆଉ ତାଠୁ ବଢ଼ିବନି। କିନ୍ତୁ ଆମେ ଏଇ 2-3 ଦିନ ଭିତରେ ଆମେ କେମିତି ବହୁତ ସ୍ପିଡି କରିକି ଅଧିକ ମିଲରମାନଙ୍କୁ ଲଗେଇ ଆମେ କେମିତି ସବୁ ଧାନ ଉଠେଇବା, ଆମେ ଯୋଜନା କରୁଛୁ।